ଭଦ୍ରକ ଜିଲ୍ଲାର ଖଣ୍ଡତରା ନିକଟ ଶାଳନ୍ଦୀ ନଦୀରେ ବୁଡ଼ିଯିବାରୁ ଜଣେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ସୋମବାର ଦିନ ମଧ୍ୟାହ୍ନରେ ଚାରିଜଣ ଯୁବକ ଖଣ୍ଡତରା ନିକଟ ଶାଳନ୍ଦୀ ନଦୀରେ ଗାଧୋଉଥିଲେ। ହେଲେ ଅସାବଧାନତା ବଶତଃ ସେମାନେ ବୁଡ଼ି ଯାଉଥିବା ବେଳେ ନିକଟରେ ଥିବା କିଛି ଯୁବକମାନେ ଆସି ନଦୀ ପାଣିରୁ ତିନି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଯୁବକଙ୍କ ସହ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ତେଣୁ ଶେଷରେ ଉଦ୍ଧାର ହୋଇଥିବା ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।